ପାହାଡ଼ ତଳକୁ ଖସିଲା ବସ୍। ଉତ୍ତରାଖଣ୍ଡରେ ବଡ଼ ଧରଣର ସଡ଼କ ଦୁର୍ଘଟଣା, ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ବାହାରିଲା 488 କୋଭିଡ୍ ପଜିଟିଭ, 18 ବର୍ଷରୁ କମ୍ ବୟସରେ 77 ଜଣ ପଜିଟିଭ। ଲୌହ ମାନବ ଜୟନ୍ତୀ ଆଜି, ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଭବ୍ୟ କାର୍ଯ୍ୟକ୍ରମରେ ଆୟୋଜନ, ପ୍ରଧାନମନ୍ତ୍ରୀ ମୋଦି କରିବେ ସମ୍ବୋଧିତ। ଫାଇଜର ବାୟୋଟେକ୍ ପ୍ରସ୍ତୁତ ଆମେରିକାରେ 5-11 ବର୍ଷୀୟ ଶିଶୁଙ୍କୁ ଦିଆଯିବ କରୋନା ଟିକା। ଶୀତଲହରୀରେ ବର୍ଷା ସମ୍ଭାବନା, ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ରହିବ ପାଗ। ରାଜ୍ୟରେ ପରିବା ଓ ତେଲ ଦର ବୃଦ୍ଧି ପାଇଁ କେବଳ ରାଜ୍ୟ ସରକାର ଦାୟୀ, ବିଜେପି ଗୁଲକ ମହାପାତ୍ର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ କାର୍ ଉପରକୁ ଅଣ୍ଡା ଓ କାଳିମାଳ କରିଛି କଂଗ୍ରେସ। ଡ୍ରଗ୍ସ ମାମଲାରେ ନୂଆ ଟ୍ୱିଷ୍ଟ, ନବାବ ମଲ୍ଲିକଙ୍କ ନାଁରେ 100 କୋଟିର ମାନହାନି ମକଦ୍ଦମା କଲେ ବିଜେପି ନେତା। ଅଲବିଦା ପାୱାର ଷ୍ଟାର, ରାଷ୍ଟ୍ରୀୟ ସମ୍ମାନ ସହ ଅଭିନେତା ପୁନୀତ ରାଜକୁମାରଙ୍କ ଶେଷକୃତ୍ୟ ସମ୍ପନ୍ନ। ଅକ୍ଟୋବର ଶେଷ ଦିନରେ ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ।